9 ପର୍ବ 28 ପଦରୁ 36 ପଦ, ଆଉ ଶୀର୍ଷକ ନେବା 35 ପଦଟି ଶ୍ରବଣ। ପୁଣି ସେହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପୁତ୍ର, ଆମ୍ଭର ମନୋନୀତ, ଏହାଙ୍କ ବାକ୍ୟ ଶ୍ରବଣ କର। କାହିଁକି ହେଲା? ଗତ ଥରର ଶୀର୍ଷକ ଆମର କ'ଣ ଥିଲା? ଆପଣ କହୁଛନ୍ତି କ'ଣ? ଆପଣ କହୁଛନ୍ତି କ'ଣ? ପ୍ରଭୁ ଯୀଶୁ ପଚାରିଲେ ତାଙ୍କର ଶିଷ୍ୟମାନଙ୍କୁ, ଲୋକମାନେ ମୋ ସମ୍ପର୍କରେ କ'ଣ କୁହନ୍ତି? ଆଉ ସେ କହିଲେ କିଏ କିଏ ଜନ, କିଏ କିଏ ଏଲିୟ, କିଏ କିଏ ଇଏ, କିଏ କିଏ ସେ, ପ୍ରକାର କୁହନ୍ତି। ଯୀଶୁ ତାଙ୍କୁ ପଚାରିଲେ, ତୁମେମାନେ ମତେ କହୁଛ କ'ଣ? ସେଥିପାଇଁ ଆମେ କହିଲୁ, ଶୀର୍ଷକ ରଖିଥିଲୁ, ଆପଣ କହୁଛନ୍ତି କ'ଣ? ଆଉ ଏସବୁ ବିଷୟ ହେଲା ପରେ ଆମେ ଦେଖୁଛୁ ତାର 28 ପଦରେ, ଲୂକ 9 ପର୍ବ ତାର 28 ପଦରେ କ'ଣ ଲେଖାଯାଉଛି? ଏହି ସମସ୍ତ ଘଟଣାର ପ୍ରାୟ 8 ଦିନ ପରେ ସେ ପିତର, ଯୋହନ ଓ ଯାକୁବଙ୍କୁ ସାଙ୍ଗରେ ନିଏ ପ୍ରାର୍ଥନା କରିବା ନିମନ୍ତେ ପର୍ବତ ଉପରକୁ ଗଲେ। ବାସ୍, ଏ ସବୁ ଘଟଣା ଗଲା ପରେ ତୁମମାନେ କହୁଛ କ'ଣ? ଏକଥା ସବୁ ହେଲା ପରେ ପ୍ରଭୁ ତାଙ୍କୁ କହିଲା ପରେ ପର୍ବତ ଉପରକୁ ସେ ଗଲେ ପ୍ରାର୍ଥନା କରିବାକୁ। ଏକାକି ଗଲେ ନାହିଁ, ସେ ପ୍ରାୟ ଏକାକି ଯାଆନ୍ତି। ମାତ୍ର ଏଠି ସେ ନଉଛନ୍ତି କେତେ ଜଣକୁ? ହେଁ, 3 ଜଣ। କିଏ କିଏ ସେ? ପିତର, ଯୋହନ, ଯାକୁବ। ପିତର, ଯୋହନ ଏବଂ ଯାକୁବଙ୍କୁ ନେଇ ସେ ପ୍ରାର୍ଥନା କରିବାକୁ ଗଲେ। ଏବଂ ପ୍ରାର୍ଥନା ଯେତେବେଳେ ସେ କରୁଛନ୍ତି, ପ୍ରାର୍ଥନା ଯେତେବେଳେ ସେ କରୁଛନ୍ତି, ସେତେବେଳେ ତାଙ୍କ ମୁଖର ରୂପ ପରିବର୍ତ୍ତନ ହେଇଗଲା। ଲୋକମାନଙ୍କର ମୁହଁର ରୂପ କେତେବେଳେ ପରିବର୍ତ୍ତନ ହୋଇଯାଏ? ଜଲ୍ଦି କୁହ, ଜଲ୍ଦି କୁହ, ସବୁ ଜାଣିଛ। ତମମାନେ ବି ସେ ପ୍ରକାର ହୁଅ, ତମ ମୁହଁ ବି ସେ ପ୍ରକାର ହୁଏ। କେତେବେଳେ ହୁଏ? ଆରେ ଜୋର କହୁନ। ହଁ, ଝଗଡ଼ା ହେଲେ ଆଉ ତିନିଟା କଥା ଏକାଥରେ କହିବ। ପ୍ରଥମେ ରାଗିଗଲେ ନା, ଝଗଡ଼ା ଯେତେବେଳେ ପୁରା ମୁହଁ ଆଉ ଚେପ୍ଟାଟା ପୁରା ଗୋଲିଆ ହେଇଯିବ, ଆଉ ଗୋଲଟା ପୁରା ଚେପ୍ଟା ହେଇଯିବ, ଲମ୍ବା ମୁହଁ ହେଇଯିବ। ଆଉ ଥକିଗଲେ ବି, ଠିକ କଥା କହିବ, କହିବ ନା ଏମିତି। ଥକିଗଲେ ବି ମାନେ ଭାରାକ୍ରାନ୍ତରେ ଅତି କଷ୍ଟରେ ମୁହଁର ରୂପ। ରାଗିଗଲେ ବି ହୁଏ, ଭୋକ ଲାଗିଲେ ବି ମୁହଁର ରୂପ ପରିବର୍ତ୍ତନ ହେଇଯାଏ, ତା ଆଖି ପାଖି ସବୁ ପଶିଯାଏ ନା, ଏସବୁ ବିଷୟ ହୁଏ। କିନ୍ତୁ ପ୍ରଭୁଙ୍କର ଲୋକଙ୍କର ରୂପ ଏସବୁରେ ପରିବର୍ତ୍ତନ ହେବା ଦରକାର ନ ହେବା ଦରକାର, ସେଇଟାକୁ ଅଭ୍ୟାସ କରିବା ଦରକାର। ସେଇଟା ହିଁ ଆତ୍ମସଂଯୋଗ। କାହାକୁ ଗୋଟେ ମୁଁ କହିଥିଲି, ଏଇଟା ହେଉଛି ଆତ୍ମସଂଯୋଗ। ଆତ୍ମସଂଯୋଗୀ ହେଲେ ଯାଇକି ତମେ କାହାକୁ ଭୁଲିବ। ଏଠି କେହି ନାହିଁ ଭାବୁ। ଆତ୍ମସଂଯମ, ସେଥିପାଇଁ ଆତ୍ମାଙ୍କର 9ଟି ଫଳ କ'ଣ? ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। 9ଟି ହେଲା ନା? ହେଲା, ମୁଁ ଗଣୁଥିବା, ତମେ ଗଣ ନ ଗଣ, ମୁଁ 1 2 3 4 5 ଗଣିବି, 9ଟା। ଶେଷରେ ଅଛି ଆତ୍ମସଂଯମ। ଏଇ ରାଗ ବେଳେ ମୁହଁର ରୂପ ପରିବର୍ତ୍ତନ ନ ହବ ଚିନ୍ତା କରିବା କଥା। ଅର୍ଥାତ୍ ରାଗିକି ତମେ ତାକୁ ଭିତରେ ରଖିଦେବ, ବାହାରକୁ ବାହାର କରିପାରିବ। ବାହାରକୁ ବାହାର କଲେ ଅସୁବିଧା ଦେଲେ ଏ ଭିତରଟା ପ୍ରଭୁ ଦେଖିବେ। ଆଉ ତମେ ପ୍ରଭୁଙ୍କ ପାଖରେ, ପ୍ରଭୁ ମୁଁ ଏଇ ପରିସ୍ଥିତିରେ ମୁଁ କରିବି କ'ଣ? ଏ ପ୍ରକାର ଅନେକ ବିଷୟ ହେଇଛି ଆଜ୍ଞା। ସେଥିପାଇଁ ଆମେ ଏ ପ୍ରକାର, ଆମକୁ ବି ରାଗ ଆସେ, ଆମ ମୁହଁର ରୂପ ପରିବର୍ତ୍ତନ ହୁଏ, କିନ୍ତୁ ଆମେ ଅନ୍ୟମାନଙ୍କ ପରି ତାର ପ୍ରତିଫଳନ ଲୋକମାନେ ଦେଖିପାରନ୍ତି ନାହିଁ। ପ୍ରଭୁ ପରିବର୍ତ୍ତନ କରନ୍ତି, କିନ୍ତୁ ଆମର ପରିବର୍ତ୍ତନ ହେବା ଦରକାର ପ୍ରଭୁଙ୍କର ଯେ ପ୍ରକାର ହେଲା। ଆଉ ସେ ପ୍ରାର୍ଥନା କରୁଥିଲା ବେଳେ ତାଙ୍କ ମୁଖର ରୂପ ପରିବର୍ତ୍ତିତ ହେଲା ଏବଂ ତାଙ୍କ ବସ୍ତ୍ର ଶୁଭ୍ରବର୍ଣ୍ଣ ଓ ଅତ୍ୟନ୍ତ ଉଜ୍ଜଳ ହେଲା। ଖାଲି ମୁହଁ ପରିବର୍ତ୍ତନ ହେଲାନି, ତାଙ୍କ ବସ୍ତ୍ର ଉଜ୍ଜଳ ହେଇଗଲା। ଏ କଥାକୁ ଦେଖିଦେଲେ ଏମାନେ, କୋଉମାନେ? ପିତର, ଯୋହନ, ଯାକୁବ, ପ୍ରିୟ ଶିଷ୍ୟମାନେ। ସେମାନେ ଯେତେବେଳେ ଦେଖିଦେଲେ, ଆଉ ସେତେବେଳେ ଆଉ ଖାଲି ସେତିକି ଦେଖିଲେନି, ମରିଯାଇଥିବା ଲୋକ, ପ୍ରଭୁଙ୍କର ଲୋକ, ସେମାନେ କିଏ କିଏ? ମୋଶା ଏବଂ ଏଲିୟ। ଯୋଉ ମୋଶା ଲେଖିଛନ୍ତି, ଯାହାଙ୍କର ବାକ୍ୟ ନେଇ ମୁଁ କହେ, ମଣିଷର ଆୟୁ 70 ବର୍ଷ 80 ବର୍ଷ, ବଳ ସକାଶୁ 120 ବର୍ଷ, ଆଦି ପୁସ୍ତକ 6 ପର୍ବ 3 ପଦ, ଯାହାଙ୍କର ବାକ୍ୟ ନେଇ କହେ। ଆଉ ଏଲିୟ, ଯିଏକି ପ୍ରଭୁ ଯୀଶୁ କହିଲେ ଯୋହନକୁ, ଇଏ ମୋର ଆସିବା ପୂର୍ବରୁ ପଥ ପ୍ରସ୍ତୁତ କରିବ, ଇଏ ସେ ଏଲିୟ। ଏ ସେ ଏଲିୟଙ୍କୁ ଦେଖିଦେଲେ, ମୋଶାଙ୍କୁ ଦେଖିଲେ, ଏଲିୟଙ୍କୁ ଦେଖିଲେ। ଏହି ଦୁଇ ବ୍ୟକ୍ତି କ'ଣ କରୁଥିଲେ? ଯୀଶୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। ପବିତ୍ର ଆତ୍ମା ପ୍ରାପ୍ତ ଲୋକ ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବେ। ମାତ୍ର ଆମେ ଯେ ପ୍ରକାର ଦେଖିଲୁ, ସେ ମିଥ୍ୟା ଭବିଷ୍ୟତ ବକ୍ତାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବ ନାହିଁ। ଯଦି ବା କଥାବାର୍ତ୍ତା କରିବ, ତାଙ୍କ କଥା ଶୁଣିବ ନାହିଁ। ଏ ପ୍ରକାର ଯେତେବେଳେ ଉଜ୍ଜଳ ହେଲା, ଆଉ 31 ପଦରେ ଲେଖାଯାଉଛି, ସେମାନେ ଗୌରବରେ ଦର୍ଶନ ଦେଇ ସେ ଜିରୁସାଲମରେ ଯେଉଁ ମହା ପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ, ସେ ବିଷୟରେ କହୁଥିଲେ। ଯୀଶୁ କି ପ୍ରକାର ମୃତ୍ୟୁବରଣ କରିବେ, କି ପ୍ରକାର ସେ କ୍ରୁଶରେ ଚଢ଼ିବେ, କି ପ୍ରକାର ସେ କବରରେ ରହିବେ, କି ପ୍ରକାର 3 ଦିନରେ ଉଠିବେ, କି ପ୍ରକାର 40 ଦିନ ସେ ସମସ୍ତଙ୍କୁ ଦେଖାଦେବେ, ତାପରେ କି ପ୍ରକାର ସେ ସମସ୍ତଙ୍କ ସାକ୍ଷାତରେ ସ୍ୱର୍ଗାରୋହଣ କରିବେ, ଏ କଥା ଆଲୋଚନା କରୁଥିବା ଏମାନେ ଶୁଣିଲେ ଆଉ ଦେଖିଲେ। ସେତେବେଳେ 32 ପଦ, ପିତର ଓ ତାଙ୍କ ସଙ୍ଗୀମାନେ ନିଦ୍ରାରେ ଭାରକ୍ରାନ୍ତ ଥିଲେ। ପ୍ରଭୁ ପ୍ରାର୍ଥନା କରୁଛନ୍ତି, ଏମାନେ ବିଚରା ସେତେ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ନିଦ୍ରାରେ ଢୋଳେଇ ପଡ଼ୁଛନ୍ତି, କେତେବେଳେ ଉଠି ପଡ଼ୁଛନ୍ତି। ଆଉ ସେମାନେ ଭାବୁଛନ୍ତି ଆମେ ସ୍ୱପ୍ନ ଦେଖୁଛୁ ବୋଲି। ଧନ୍ଦଳା ହେଇଯାଇଛି, ଯେମିତି ମୋ ଆଖି ଟିକେ ଧନ୍ଦଳା ହେଇଯାଇଛି ଏବେ, ଟିକେ ଜୋର ଜୋର ଦିଶିଲା। ସେମିତି ସେ କହିଲେ ଆମେ ନିଦ ହଉଛି, କିଛି ଦେଖୁଛୁ ବୋଲେ। ଆଉ ସେମାନେ ସମ୍ପୂର୍ଣ୍ଣ ରୂପେ ଆଖି ପାଖି ମଳି ପଳି ମଳିକି ପୁରା କହିଲେ ଦେଖିବା। ଜାଗ୍ରତ ହେଇକି ଯେତେବେଳେ ଅନେଇ ଦେଲେ, କହିଲେ ନାଇଁ ରେ, ଆମେ ଠିକ ବିଷୟଟା ଦେଖୁଛୁ। ଇଏ ସତରେ ତ ଯୋଉ କଥା କୁହାଯାଇଥିଲା, ତାଙ୍କୁ ମୁଁ ଦେଖୁଛି। ଆଉ କ'ଣ ହେଲା? ଲେଖାଯାଉଛି 32 ପଦ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୁଅନ୍ତି, ତାହାଙ୍କ ଗୌରବ ଓ ତାହାଙ୍କ ସହିତ ଠିଆ ହୋଇଥିବା ସେଇ ଦୁଇ ବ୍ୟକ୍ତିଙ୍କୁ ଦେଖିଲେ। ପୁଣି ସେମାନେ ପ୍ରସ୍ଥାନ କରିବା ସମୟରେ ପିତର ଯୀଶୁଙ୍କୁ କହିବାକୁ ଲାଗିଲେ, ହେ ଗୁରୁ, ବଢିଆ ବଢିଆ ହେଇଛି, ଆହ, ବଢିଆ ଜାଗାରେ ପହଞ୍ଚିଛୁ। ଆମକୁ ପ୍ରାର୍ଥନା କରିବାକୁ ଆଣିଲ, ଆମ ତିନି ଜଣଙ୍କୁ ଆଣିଲ, କିନ୍ତୁ ଆଉ ଦୁଇ ଜଣ ସ୍ୱର୍ଗୀୟ ଲୋକଙ୍କୁ ଆମେ ଦେଖିଲୁ। ଏଇଠି ଆମେ ବନେଇଦେବା, ଆମେ ଫଟାଫଟ ତିଆରି କରିଦେବା ଆଜ୍ଞା। ମାଛ ବିକିକି ଯେତିକି ରଖିଛୁ, ସବୁ ଏଇଠି ଖର୍ଚ୍ଚ କରିଦେବା। ଆଉ ତମର ଶିଷ୍ୟ ଶିଷ୍ୟା ମାନେ ଜହନ୍ନା, ସୁସାନ୍ନା, ଏମାନେ ଯୋଉ ଅର୍ଥ ଦେଇଛନ୍ତି ତମକୁ, ତମେ ଯୋଉ ଲୋକମାନଙ୍କର ସେବା କରୁଛ, ତାକୁ ବି ଲଗେଇଦେବା। ଲଗେଇ ଦେଇ କ'ଣ କରିବା? ତିନୋଟି। ଏଠି ତିନିଟି ଘର କରିବା ଏଇ ଉପରେ, ପର୍ବତ ଉପରେ। ସେଠି କିଏ କିଏ ରହିବେ? ଆପଣ ରହିବେ, ମୋଶା ରହିବେ, ଏଲିୟ। ଏଲିୟ ରହିବେ, ଆଉ ପିତର ଆଉ ଜାକୁବ ଆଉ ଜହନ, ଆମେ ଷଣ୍ଢ ହେଇ ଆମେ ଜଗି ରହିବା। ମହାଦେବ ମନ୍ଦିରରେ ଯେମିତି ଷଣ୍ଢ ଅଛି, ଜଗିଛୁ, ମହାଦେବକୁ ଆସିଲେ ତାକୁ ଗୋଡେଇବ। ଆଉ ଅଛି କୋଉଠି ଗୋଡଉଥା ବୃଷ। ଆମେ ସେମିତି ତମର ଶିଷ୍ୟ ହେଇଥିବା, ଆଉ ତଳକୁ ଯିବା। ଏ କେତେ ପରିଶ୍ରମ କରିବା? ପାଞ୍ଚ ରୁଟି ଦୁଇ ମାଛକୁ 5000 ଲୋକକୁ ତମେ ତ ଖାଇବାକୁ ଦେଲ, ଆମେ ବିଚରା ହଇରାଣ ହେଇଯାଉଛୁ, ଝାଳ ମାଳ ହେଇକି ବଡ଼ ବଡ଼। ତମେ କୁଆଡ଼େ କ'ଣ କରୁଛ ଯେ ଆମକୁ ପତା ନାହିଁ। ରାତି ଯାକ ଥକି ଯାଇଛୁ, ତାପରେ ବି କହୁଛ ନୌକା ବାଇକି ଟିକେ ଭିତରକୁ ଚାଲ, ଆହୁରି ଜାଲ ପକାଅ। ଆଉ ପ୍ରଭୁ, ଏତେ କଷ୍ଟ କରିବାନି, ଏଇଠି ରହିବ। ଏଇ ତିନିଟା ଘର ଅଛି, ଆଉ ଆମେ ବିଶ୍ୱସ୍ତ କୁକୁର ହେଇକି ରହିବୁ ତମର। ଲେଖା ହେଇଛି, ମୁଁ କହିଦେବି, ନହେଲେ କାହିଁ କହିଲେ ସେ ସେଠି ରହିବେ ବୋଲି? ହଁ, ଏଠି ରହିକି ତମେ କ'ଣ କରିବ? ପ୍ରଭୁ ଆସିଛନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ମରିବା ପାଇଁ, କବରରେ ରହିବା ପାଇଁ, 3 ଦିନରେ ଉଠିବା ପାଇଁ, ସ୍ୱର୍ଗକୁ ଯିବା ପାଇଁ। ସ୍ୱର୍ଗରୁ ଗଲେ ପବିତ୍ର ଆତ୍ମା ଦେଲେ, ତୁମେ ମଣ୍ଡଳୀ ସ୍ଥାପନ କରିବ, ଏଥିପାଇଁ ପିତର। ଆଉ ତୁମେ ଏଇଠି ଆମ ପାଇଁ ଘର କରିକି ଏଇଠି ପର୍ବତ ଉପରେ ରହିକି ଆରାମ କରିବ। ଏମିତି ସବୁ ତମେ ଢୁଳଉଥିବ, ମୁଁ ପ୍ରାର୍ଥନା କରୁଥିବି, ଦର୍ଶନ ପ୍ରାପ୍ତ ହେଲେ ତମେ ସେମିତି ପୁଣି ଜାଗ୍ରତ ହେଇ ମତେ ଏତେ କଥା କହିବ। ପ୍ରଭୁ ତାଙ୍କୁ କିଛି କହିଲେ ନା। କିନ୍ତୁ 35 ପଦ ଲେଖାଯାଉଛି, କ'ଣ ଲେଖାଯାଉଛି? ପୁଣି ସେହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପୁତ୍ର, ଆମ୍ଭର ମନୋନୀତ, ଏହାଙ୍କ ବାକ୍ୟ ଶ୍ରବଣ କର। ଆରେ ବାବୁ, ଯୀଶୁ ଆଉ କିଛି କହିଲେନି ନା। ମୁଁ ସେମିତି ଅନେକ ଲୋକଙ୍କୁ ଅନେକ କିଛି କଥା କହିନାହିଁ, ଆଉ ମଣ୍ଡଳୀରେ କହିଦିଏ, ଏମାନଙ୍କର ସମସ୍ୟା ଆଉ ତୁଟିବ ନାହିଁ, ଏମାନଙ୍କର ସମସ୍ୟା ତୁଟିବ ନାହିଁ, ଏମାନଙ୍କର ବିଷୟ ସୁଧାରିବ ନାହିଁ। ଆଚାର୍ଯ୍ୟ ସିଂ କହିଦେଲେ, କେମିତି ହୃଦୟ ଭାଇ? ମୁଁ କହିଲି, ଆଜ୍ଞା, ଆଉ ହବ ନାହିଁ, କାରଣ ସେମାନେ ଅବାଧ୍ୟ, ସେମାନେ ଯାହା କୁହାଗଲା ସେୟା କଲେ ନାହିଁ। ଆଉ ତାର ପରିଣାମ ଦେଖନ୍ତୁ, ଗୀତାଞ୍ଜଳି ସେଠିଆ ବୋଲି ଏବେ ସିଏ ଜଏନ୍ କରିପାରୁନି, କେବେ କରୁଛି କେବେ ନାହିଁ, ଆଉ ଚାଲି ପାରୁନି। ଦୀର୍ଘ 4 ମାସ ପରେ ମୋତେ ଫୋନ୍ କଲା। ମୁଁ ତାହାରି ସାକ୍ଷ୍ୟ ଦେବା ପାଇଁ ଯାଉଥିଲି ବୁଧବାର, ମଙ୍ଗଳବାର ଦିନ ଫୋନ୍ କଲା ଆଉ ଯେ ମୁଁ ଆଉ ଚାଲିପାରୁନି ବୋଲି। ମନେ ପକା, ବହୁତ କଥା ହେଲୁ, ତମେ ଅବାଧ୍ୟ। ସେଥିପାଇଁ ପ୍ରଥମ ସମୟରେ 15 ପର୍ବ 23 ପଦରେ କ'ଣ ଲେଖାଯାଉଛି? ଅବାଧ୍ୟତା ଠାକୁରମାନର ପୂଜା ତୁଲ୍ୟ। ତମେ ଅବାଧ୍ୟ, ଶୁଣିଲ ନାହିଁ। ଆମେ କେତେ ସାକ୍ଷ୍ୟ ଦଉଥିଲୁ, ତମେ ବି ସୁସ୍ଥ ହଉଥିଲ ଆଉ ତମେ ବି ସାକ୍ଷ୍ୟ ଦଉଥିଲ। ଏବେ ତମେ ଚାଲିପାରୁନ, ତମେ ଯାଇପାରୁନ। ମନେ ପକେଇ ସେ ପ୍ରକାର ପଦକ୍ଷେପ ନିଅ। ଆମେ କିଛି କହିବାର ଅଛି ନା? କ'ଣ ଲେଖାଯାଇଛି ପଢ଼। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ଯେହେତୁ ବିଦ୍ରୋହ ମନ୍ତ୍ରପାଠ ତୁଲ୍ୟ, ପାପ ତୁଲ୍ୟ ଓ ଅବାଧ୍ୟତା ଅପୋସ୍ତଲ ଓ ଠାକୁରମାନର ପୂଜା ତୁଲ୍ୟ। ଅବାଧ୍ୟତା ଠାକୁରମାନର ପୂଜା ତୁଲ୍ୟ। ଆମେ ଠାକୁର ପୂଜା କରିବାକୁ ଆସିଛୁ, କିନ୍ତୁ ଯଦି ଅବାଧ୍ୟ ହବୁ, ବାକ୍ୟ ଅନୁସାରେ ନ ଚାଲିବୁ, ଆମେ ଠାକୁର ପୂଜା କରୁଛୁ। ସେଥିପାଇଁ ଆସୁ, ଉର୍ଦ୍ଧ୍ୱରୁ ଯୋଉ ବାଣୀ ହେଲା, ଏହାଙ୍କର କଥା ଶ୍ରବଣ କର। ଯୀଶୁଙ୍କ କଥା ଖାଲି ଶ୍ରବଣ କର ଆଉ ଲୋକମାନଙ୍କର କଥା ଶ୍ରବଣ କରି ଯୀଶୁଙ୍କ ନିକଟକୁ ନେଇ ଆସି ଉପସ୍ଥାପନା କର। ପ୍ରଭୁ, ମୁଁ ଏଇଆ ଶୁଣୁଛି, ମୁଁ ବୁଝିପାରୁନି, ମୋତେ ବୁଝେଇ ଦିଅ। ଯଦି ନ ବୁଝିପାରୁଛନ୍ତି, ପ୍ରତି ରବିବାର ଆସୁଛନ୍ତି, ଏଠି ଆସି ଆମକୁ ପଚାରି ଦିଅନ୍ତୁ ବା ଫୋନ୍ ଅଛି ଆପଣମାନଙ୍କ ପାଖରେ, ଫୋନ୍ରେ ପଚାରି ଦିଅନ୍ତୁ, ମୋର ମନ, ମୋର ଅବସ୍ଥା ଏ ପ୍ରକାର, ମୋର ଚିନ୍ତା ଏ ପ୍ରକାର, ମୁଁ କ'ଣ କରିବି? ହେଲେ ପ୍ରଭୁ ଗୌରବ ନେବେ। 36 ପଦ କ'ଣ ଲେଖାଯାଉଛି? ଆଉ ସେହି ବାଣୀ ହେଲା ଉତ୍ତାରେ ଯୀଶୁ ଏକାକୀ ଦେଖାଗଲେ। ବାସ୍, ତାପରେ? ପୁଣି ସେମାନେ ନୀରବ ରହିଲେ, ଆଉ ଯାହା ଯାହା ଦେଖିଥିଲେ ସେଥିର କୌଣସି କଥା ସେ ସମୟରେ କାହାକୁ କହିଲେ ନାହିଁ। ନୀରବ ରହିଲେ ଆଉ ତାହାଙ୍କୁ କଥା କହିଲେ ନାହିଁ। କାହାକୁ? ଯୀଶୁଙ୍କୁ। ବହୁତ ଯୀଶୁଙ୍କୁ କଥା କହୁଛନ୍ତି, ଠକ୍ ଠାକ୍ ମୁହଁରେ କଥା କହିଦେଉଛ ନା ଯୀଶୁଙ୍କୁ। ଆଉ କଥା କହିଲେ ନାହିଁ, ନୀରବ ରହିଲେ। କାରଣ ଉର୍ଦ୍ଧ୍ୱରୁ ଯେତେବେଳେ ବାଣୀ ହେଲା, ଇଏ ବାବୁ ଏମାନଙ୍କର ଚେତାବନୀ। ଏ ତ ଯୀଶୁ କଥା କହିଲେନି, ଏଲିୟ ତ କଥା କହିଲେନି, ଆଉ ମୋଶା ତ କଥା କହିଲେନି, କିଏ କଥା କହିଲା ରେ ବାବା? ଏ ଦୈବୀ ବାଣୀ। ଏ ବାବାରେ, ଦୈବୀ ମାଡ଼ ଯେତେବେଳେ ହବ ଆଉ ଘୁଞ୍ଚି ନପାରେ ବାବା। ସେଥିପାଇଁ ଚୁପ୍ ହେଇକି ଶୁଣିଲେ, ଧୀରେ ରହିଲେ ଆଉ ଯୀଶୁଙ୍କୁ କିଛି କହିଲେ ନାହିଁ। 36 ପଦ ପ୍ରଥମାଂଶ କ'ଣ ଲେଖାଯାଉଛି? ଆଉ ସେହି ବାଣୀ ହେଲା ଶେଷାଂଶ। ପ୍ରଥମାଂଶ କହୁଛି। ଆଉ କାହାକୁ? ସେହି ବାଣୀ ହେଲା ଉତ୍ତାରେ ଯୀଶୁ ଏକାକୀ ଦେଖାଗଲେ। ଏକାକୀ ଦେଖାଗଲେ ଆଉ ଏ ଦି ଜଣ ଚାଲିଗଲେ। ଗୌରବରେ ଯେ ଦର୍ଶନ ଦଉଛି, ଏକାକୀ ଦେଖାଗଲେ। ଆଉ ଏକାକୀ ଦେଖାଯିବାରୁ ଇଏ ଭୟ ପାଇଗଲେ। ଆସୁ, ପ୍ରଭୁଙ୍କୁ ଭୟ କରୁ, ପ୍ରଭୁଙ୍କର ବାକ୍ୟକୁ ଭୟ କରୁ। ଆଉ ଯେଉଁମାନେ ସଚ୍ଚାଇରେ ପ୍ରଭୁଙ୍କର ବାକ୍ୟକୁ ପ୍ରକାଶ କରନ୍ତି, ସେମାନଙ୍କୁ ଭୟ କରୁ ଆଉ ନୀରବ ରହି ହେଜ କରୁ ପ୍ରଭୁ କ'ଣ କରୁଛନ୍ତି। ଶ୍ରବଣ କରୁ ଆଉ ହେଜ କରୁ। ଆଜିର ଶୀର୍ଷକ ଶ୍ରବଣ। ଆସୁ, ଆମେ ଏହି ପ୍ରକାର ଭାବରେ ଶ୍ରବଣ କରି ପଦକ୍ଷେପ ନେବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରି ତାଙ୍କର ଶକ୍ତିକୁ ପଠେଇବେ। ଆମେ ବେଶୀ କିଛି କହିବା ନାହିଁ, ଆମେ ଅଳ୍ପ ପ୍ରଭୁଙ୍କ ଚରଣ ତଳେ କହିବା ଆଉ ବେଶୀ ଶୁଣିବା, ଶ୍ରବଣ କରିବା। ତଦନୁଯାୟୀ ପଦକ୍ଷେପ ନେଇ ଆଶୀର୍ବାଦିତ ହେବା। ସମସ୍ତେ ଛିଡ଼ା ହେବା।